ଠାକୁରଙ୍କ ପୂଜା କରିବା ସମୟରେ ଆମେ କିପରି ଜାଣିବା କି ଭଗବାନ ଆମ ଡାକ ଶୁଣିଛନ୍ତି ବୋଲି? ଏହି ପ୍ରଶ୍ନ ଆପଣଙ୍କ ମନରେ କେବେ ନା କେବେ ଆସିଥିବ ଯେ ପ୍ରତ୍ୟେକ ଦିନ ଆମେ ଠାକୁରଙ୍କ ପୂଜା କରୁଛୁ, ହେଲେ ଭଗବାନ ଆମ ଡାକ ଶୁଣୁଛନ୍ତି କି ନାହିଁ, ଏହା ଆମେ କିପରି ଜାଣିବା? ଆଜି ଆମେ ତାହା ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଏବେ ହିଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବାରେ ଅନେକ ବିଧିବିଧାନ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ହେଲେ ସତରେ କ'ଣ ଭଗବାନ ଆମର ଡାକ ଶୁଣିଥାନ୍ତି? ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କର ଇଷ୍ଟ ଦେବତା ଭିନ୍ନ ଭିନ୍ନ ହୋଇଥାନ୍ତି। ପୁଣି ଏମିତି ବି କିଛି ଲୋକ ଥାନ୍ତି ଯେଉଁମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ। ଶାସ୍ତ୍ରକୁ ତ ଛାଡ଼, ଭଗବାନଙ୍କୁ ବି ବିଶ୍ୱାସ କରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓଟି କେବଳ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ଓ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ତେବେ ଠାକୁରଙ୍କ ପାଇଁ ଅଲଗା ଘରଟିଏ ବନାଇ ପୂଜା କରନ୍ତୁ। ତା ସହିତ ଠାକୁର ଘର ସଫା ସୁତରା ସବୁବେଳେ ପାଇଁ ରଖନ୍ତୁ। ତା ସହିତ ଠାକୁର ଘରେ କୌଣସି ବି ଏମିତି ବସ୍ତୁ ରଖନ୍ତୁ ନାହିଁ ଯାହା ଅଚଳ ଅଟେ। ଫ୍ରେଣ୍ଡସ୍, ଗୋଟେ କଥା ନିଶ୍ଚୟ ମନେ ରଖିବେ, ଠାକୁରଙ୍କ ପୂଜା ସର୍ବଦା ସ୍ନାନ ଶୌଚ ପରେ କରିବା ଉଚିତ। ସ୍ନାନ ଶୌଚ ପରେ ଯଦି ଠାକୁରଙ୍କ ପୂଜା କରନ୍ତି, ତେବେ ମନରେ ସକାରାତ୍ମକତା ଭାବନା ଆସିଥାଏ। ତା ସହିତ ମନ ଶାନ୍ତ ରହିଥାଏ। ପ୍ରତ୍ୟେକ ଭଗବାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଫୁଲ ପ୍ରିୟ ଅଟେ। ଯେମିତି ପ୍ରତ୍ୟେକ ଭକ୍ତଙ୍କର ଇଷ୍ଟ ଦେବ ଭିନ୍ନ ଭିନ୍ନ ପ୍ରକାରର ଦେବାଦେବୀ, ଠିକ୍ ସେମିତି ପ୍ରତ୍ୟେକ ଦେବାଦେବୀଙ୍କର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଫୁଲ ପ୍ରିୟ ଅଟେ। ତେବେ କ'ଣ କରିବେ? ଆପଣଙ୍କର ଇଷ୍ଟ ଯାହାକୁ ମାନୁଛନ୍ତି ସେ ଦେବାଦେବୀଙ୍କର ପ୍ରିୟ ଫୁଲ ଅର୍ପଣ କରନ୍ତୁ। ତା ସହିତ ଦୀପଟିଏ ଜାଳି ଭଗବାନଙ୍କର ପ୍ରାର୍ଥନା କରନ୍ତୁ। ଯଦି ସେହି ପ୍ରାର୍ଥନା କରିବା ସମୟରେ ଆପଣଙ୍କ ଆଖିରେ ଲୁହ ଆସିଗଲା, ତେବେ ମାନାଯାଏ କି ଭଗବାନ ଆପଣଙ୍କର ଡାକ ଶୁଣିଛନ୍ତି ବୋଲି। ଗୋଟିଏ ଭକ୍ତ ଆଖିରେ ସେତେବେଳେ ଲୁହ ଆସିଥାଏ ଯେତେବେଳେ ସିଏ ଭଗବାନଙ୍କୁ ତାର ସର୍ବସ୍ୱ ବା ନିଜର ଭାବି ନେଇଥାଏ। ଏବେ କୁହାଯାଏ କି ସେହି ବ୍ୟକ୍ତିଙ୍କର ଡାକ ଭଗବାନ ନିଶ୍ଚୟ ଶୁଣିଥାନ୍ତି। କାହିଁକି ନା ସ୍ୱ ଇଚ୍ଛାରେ ଯଦି ଆମେ ଭଗବାନଙ୍କୁ କିଛି ଦେଇଥାଉ, ତାହା ହେଉଛି ଆମ ଆଖିର 2 ଟୋପା ଲୁହ। ତେବେ ଜାଣି ରଖନ୍ତୁ, ଆପଣ ଯଦି ପୂଜା ପାଠ କରିବା ସମୟରେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି, ତେବେ ଆପଣ ଜଣେ ପ୍ରକୃତରେ ଭକ୍ତ ଓ ଆପଣଙ୍କର ଡାକ ଭଗବାନ ନିଶ୍ଚୟ ଶୁଣିଥାନ୍ତି। ସେହିପରି କୁହାଯାଏ, ଯଦି ଭଗବାନଙ୍କର ପ୍ରିୟ ଫୁଲକୁ ତାଙ୍କ ମସ୍ତକରେ ଅର୍ପଣ କରି କିଛି ମାନସିକ ରଖିଥାନ୍ତି ଓ ସେହି ସମୟରେ ବା କିଛି ସମୟ ପରେ ସେହି ଫୁଲଟି ତଳକୁ ଖସି ପଡ଼େ, ତେବେ ଏହା ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ମାନିଥାଉ। ବିଶ୍ୱାସ ଅଛି କି ଭଗବାନଙ୍କ ମସ୍ତକରୁ ଖସିଥିବା ଫୁଲ ଆମ ଜୀବନରେ ସଫଳତା ଆଣିଥାଏ ଓ ଆମେ ମାଗିଥିବା ଇଚ୍ଛା ପୂର୍ଣ୍ଣ ହୋଇଥାଏ। ପୂଜା କରିବା ସମୟରେ ଯଦି ଏହି 2ଟି ଘଟଣା ଆପଣଙ୍କ ସହ ଘଟୁଛି, ତେବେ ଜାଣି ନିଅନ୍ତୁ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ଓ ଆପଣଙ୍କର ଡାକ ଶୁଣୁଛନ୍ତି। ସେମିତି ଏହାର ଓଲଟା ମଧ୍ୟ ହୋଇଥାଏ। ଆମେ ଯେତେବେଳେ ଭଗବାନଙ୍କ ପୂଜା କରିଥାଉ, ସେହି ସମୟରେ ଯଦି ଆମକୁ ହାଇ ଆସି ତେବେ ଏହାକୁ ଅଶୁଭ ମାନିଥାନ୍ତି। ଠିକ୍ ସେମିତି ଠାକୁରଙ୍କ ପୂଜା କରିବା ସମୟରେ ଯଦି ଦୀପ ଲିଭିଯାଏ, ହାତରୁ ପୂଜା ଥାଳି ଖସି ପଡ଼େ, ତେବେ ଏହା ମଧ୍ୟ ଅଶୁଭର ସଂକେତ ଦେଇଥାଏ। ଏହିସବୁ ଘଟିଲେ ଅଶୁଭ ସଂକେତ ମିଳିଥାଏ। ଆପଣମାନେ ଜାଣି ରଖନ୍ତୁ, ପୂଜା କରିବା ସମୟରେ ଏହିସବୁ କାର୍ଯ୍ୟ ଆପଣଙ୍କ ସହ ଘଟୁଛି, ତେବେ ଆପଣଙ୍କ ସହିତ ଭଗବାନ ଅଛନ୍ତି। କାରଣ ଆମ ସୁଖ ଦୁଃଖ ଭଲ ମନ୍ଦରେ ସେ ସାଥ ଦେଇଥାନ୍ତି। ଆମକୁ ଏହି ସଂକେତ ଦ୍ୱାରା ଜଣାଇଥାନ୍ତି କି ଆମର କେଉଁଟା ମଙ୍ଗଳ ଓ ଅମଙ୍ଗଳ, ଏହି ସଂକେତ ଦ୍ୱାରା ଆମେ ଜାଣିଥାଉ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।